ଶାନ୍ତି କାମେ ମଣିଷ ଶାନ୍ତି ପାଇଁ ଲୋଡ଼ା ନାହିଁ ଯୁଦ୍ଧ ଆଉ ସନ୍ତ୍ରାସ ଶାନ୍ତି କାମେ ମଣିଷ ଶାନ୍ତି ପାଇଁ ଲୋଡ଼ା କାଳି ଆତ୍ମା ଭକ୍ତି ବିଶ୍ୱାସ ଶାନ୍ତି କାମେ ମଣିଷ ଅହଙ୍କାର ତ୍ୟାଗ କର ପ୍ରୟାସ ଶାନ୍ତିରେ ମିଳିବ ସୁମାରି ଆୟୁଷ ଶୋଷ ଶୋଷ ବୋଇଲେ କି ମେଣ୍ଟିବ ଶୋଷ ଭୋକ ଭୋକ ବୋଇଲେ କି ପୁରିବ ପେଟ ଆତ୍ମଭକ୍ତି ପୁଣି ଶାନ୍ତି ପାଇଁ ପ୍ରୟାସ ବିଶ୍ୱାସରେ ହୋଇଯାଏ ବିଷ ପିୟୁଷ ଯୁଦ୍ଧ ଭୟ କଳି ଗୋଳ ସମାଜ ନେଇ ଧର୍ମ ସ୍ୱାଧୀନତା ଦାବି ସ୍ୱାର୍ଥ ସାଧନ ପାଇଁ ବିଭୁ ଧର୍ମ ଏକ ଆଉ ଅଭିନ୍ନ ନୋହି ଅଜ୍ଞାନତାରୁ ସବୁ ନର କରଇ ଶପଥ କର ସବେ ସଜୀବ ପାଇଁ ନିର୍ଜୀବ ସଙ୍ଗେ ଭାବ କେବେ ନୋହି ପୂଜା ଉପାସନା ସବୁ ମନର ଘର ଭାବକୁ ଚାହିଁଲେ ଯିବ ମରପୁର ଯାର ନାହିଁ ଶ୍ୱାସ ପ୍ରଶ୍ୱାସ ବିଶେଷ ସେ କାହୁଁ ଦେବ ମାନବେ ଆଶିଷ ଭାଷ୍ୟକାର ବଟ କୃଷ୍ଣ ମହିମା ଶିଷ୍ୟ ସାଧୁଗଣ ମୋର ଧର ଦୋଷ ଶାନ୍ତି କାମେ ମଣିଷ